ଅନନ୍ତ ଶକ୍ତି ସମ୍ପନ୍ନାଂ କ୍ଷମାତାଂ ଜଗଦମ୍ବିକାಂ ସୂର୍ଯ୍ୟଚନ୍ଦ୍ରାଦିବିମସ୍ତଂ ଯତିରୂପାମହଂ ଭଜେ। ନମାମି ସୁରଭି ଦେବୀଂ ସର୍ବାନନ୍ଦ ପ୍ରଦାୟିନୀଂ ନନ୍ଦିନୀଂ କାମଧେନୁ ଚ ପ୍ରଣମାମି ପୁନଃ ପୁନଃ। ଜୟ ଗୋ ମାତା, ଜୟ ଗୋ ମାତା, ଜୟ ଗୋ ମାତା। କଥା ହେଉଛି, ମୋ ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ବି ମୁଁ କହୁଛି, ବାରମ୍ବାର ବି କହୁଛି, ମୋ ଅନୁଭବରୁ କହୁଛି, ଗୋମାତା ପୂଜନ ଇହଲୋକରେ ଯାହା ଦିଏ କି ନ ଦିଏ, କିନ୍ତୁ ପରଲୋକରେ ଆପଣଙ୍କୁ ସୁନ୍ଦର ପୁନର୍ଜନ୍ମଟିଏ ଦେବା ପାଇଁ ବା ମୋକ୍ଷତ୍ୱ ପାଇବା ପାଇଁ ସାହାଯ୍ୟ କରେ। ଇହଲୋକରେ ବି ଆପଣଙ୍କର ଜନ୍ମ ଭଗବାନ ଦେଇଛନ୍ତି, ମାନେ ଆପଣଙ୍କର ମୌଳିକ ଆବଶ୍ୟକତା ହେଲା ଅନ୍ନ, ବସ୍ତ୍ର, ବାସଗୃହ, ଜ୍ଞାନ। ଏ କୋଠା, ବାଡ଼ି, ଗାଡ଼ି, ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଏଗୁଡ଼ା ଆପଣଙ୍କର ମୌଳିକ ଆବଶ୍ୟକତା ନୁହେଁ। ଏଗୁଡ଼ାକୁ ନରକକୁ ଯିବାର ଗତି ହେଲା ଏଇସବୁ ଜିନିଷ। ତେଣୁ ମୌଳିକ ଆବଶ୍ୟକତା ମଧ୍ୟ ଇହଲୋକରେ 5-10ଟି ଦେଶୀ ଗାଈ ଗୋମାତା ଯିଏ ପାଳିଥିବ, ଏ କଥା ବି ସେ କେବେ ଉପାସ ରହିବନି। ତାକୁ ନିଶ୍ଚୟ ଘର ମିଳିବ, ବଢ଼ିଆ ନିଦ ହେବ ଏବଂ ଜ୍ଞାନ ବି ବଢ଼ିଆ ହେବ, ବହୁତ ଜ୍ଞାନୀ ହେବ। ସେ ସ୍କୁଲ ଯାଇଥାଉ ନ ଯାଇଥାଉ। ଅନ୍ଧକବି, ସନ୍ଥ କବି ଭୀମ ଭୋଇ ସ୍କୁଲ ଯାଇନଥିଲେ, କିନ୍ତୁ ଜ୍ଞାନୀ। ଗଙ୍ଗାଧର ମେହେର ତୃତୀୟ ଶ୍ରେଣୀ ଯାଇ ପଢ଼ିଥିଲେ, ଅମିନ ଥିଲେ, କିନ୍ତୁ ତାଙ୍କ ବହି ଏମ୍ଏରେ ପଢ଼ା ହେଉଛି। ଏଇଭଳିଆ ଜ୍ଞାନ ଗୋମାତା ଦିଏ। ମୋର ସମସ୍ତ ଗୋପୂଜକଙ୍କୁ ବାରମ୍ବାର ନମସ୍କାର କରୁଛି। ବର୍ତ୍ତମାନ ଗୋଟିଏ ବିବାଦୀୟ ତର୍କ ଚାଲିଛି। ତାହା ହେଲା, ସତରେ କ'ଣ ଗୋମୂତ୍ର କ୍ୟାନ୍ସର ଭଲ କରେ? ଶୁଣନ୍ତୁ, ପୌରାଣିକ ଉପାଖ୍ୟାନ, ଯେତେ ପ୍ରକାର ପୌରାଣିକ ଉପାଖ୍ୟାନ, ଏମିତିକି ବେଦ ଉପାଖ୍ୟାନକୁ ଇଂରେଜମାନେ ବି ଅସ୍ୱୀକାର କରିନଥିଲେ। କିନ୍ତୁ ଆମର ଦେଶୀ ଇଂରେଜମାନେ, ଦେଶୀମାନେ ତ ସବୁକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ତା ଉପରେ କହିବାର କିଛି ନାହିଁ। କିନ୍ତୁ ମୋ ଅଭିଜ୍ଞତା ମୁଁ ଆପଣମାନଙ୍କୁ କହୁଛି, ଆପଣ ୟାର ସତ ମିଛ କେତେ ନିଜେ ଅନୁଭବ କରନ୍ତୁ। ଯେମିତି ପୁରାଣରେ ଅଛି, ସତ୍ୟବାନଙ୍କର କ'ଣ ପ୍ରକୃତରେ ବୟସ ସରିଯାଇଥିଲା? ଏବେ ତ ସାବିତ୍ରୀ ଅମାବାସ୍ୟା ଗଲା। ଆପଣମାନେ ତ ସାବିତ୍ରୀ ସତ୍ୟବାନ ପୂଜା କରୁଥିବେ। ସତ୍ୟବାନ କାହିଁକି ସାବିତ୍ରୀଙ୍କ ଭଳିଆ ସ୍ତ୍ରୀ ପାଇକିରି ହଠାତ୍ ମୃତ୍ୟୁବରଣ କଲେ? ଘଟଣା ହେଇଛି କ'ଣ ନା, ଦିନେ ଗୋଟେ ଅଣ୍ଡିଆ ବାଛୁରୀ, ଗୋମାତାଙ୍କ ପୁତ୍ର ଜଳପାନ କରୁଥିଲା ବେଳେ ସତ୍ୟପାନ କୌତୂହଳ ବଶତଃ ଟେକାଟିଏ ମାରିଲେ ଯେ ସେ ବାଛୁରୀର, ଅଣ୍ଡିଆ ବାଛୁରୀର ମୃତ୍ୟୁ ଘଟିଲା। ତେଣୁ ସେ ମଲା ପୂର୍ବରୁ ଭାବିଲା ଯେ ମୁଁ ଯେଉଁଥିପାଇଁ ଜନ୍ମ ଦେଇଥିଲେ ଭଗବାନ, ଖାଇବି, ପିଇବି, ବୁଲିବି ଏବଂ ପ୍ରଜନନ ମାଧ୍ୟମରେ ମୋ ବଂଶ ବିସ୍ତାର କରିବି, ତାହା ତ ହେଇପାରିଲା ନାହିଁ। ମୋତେ ଯିଏ ଦଣ୍ଡ ଦେଲା, ତାର ମଧ୍ୟ ସେଇ ଅବସ୍ଥା ହଉ। ତେଣୁ ସତ୍ୟବାନ 25 ବର୍ଷ ବୟସରେ ମଲେ। କିନ୍ତୁ ଯେହେତୁ ତାଙ୍କ ଆୟୁଷ ପୂରିନଥିଲା, ସେମିତି ସତୀ ସାଥୀ ସାବିତ୍ରୀ ତପସ୍ୟା କରିକି ତାଙ୍କୁ ଫେରାଇଲେ। ଦିଲ୍ଲୀପ ଉପାଖ୍ୟାନ ଗଲେ, ସେ ଗୋମାତା ସେବା କରୁଥିଲେ, ତାଙ୍କ ବଂଶରେ ସ୍ୱୟଂ ଭଗବାନ ଜନ୍ମ ହେଲେ ଶ୍ରୀରାମଚନ୍ଦ୍ର ହିସାବରେ। ତେଣୁ ଏଇଭଳିଆ ସବୁ ପୌରାଣିକ ଉପାଖ୍ୟାନ ଏଇ ତର୍କରେ ଯଦି ପକାଯାଏ, ଏଗୁଡ଼ାର ସାଇଣ୍ଟିଫିକ୍ ପ୍ରମାଣ କ'ଣ ଅଛି? ଯେମିତି ମୋ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି, ଗାଈର ଲୁମ ଯେଉଁ ଦିଗକୁ ଥିବ ତା ବିପରୀତ ଦିଗରେ ଡେଲି 15 ମିନିଟ୍ ଲେଖାଏଁ ହସ୍ତଚାଳନ କଲେ ଆପଣଙ୍କର ବ୍ଲଡ଼ ପ୍ରେସର ଭଲ ହେଇଯିବ। ଏହାର ସାଇଣ୍ଟିଫିକ୍ କାରଣ ନାହିଁ, ଧରାଯାଉ ନାହିଁ। କିନ୍ତୁ ଆପଣଙ୍କୁ ବି ତ ପଇସା ପଡ଼ୁନି। ଆପଣ ଗୋଟେ ଗୋମାତାକୁ ଦେଖିବେ, ତାକୁ ଟିକେ ଯାହା ପାରିବେ ରୁଟି ହଉ ଖାଇତେ ଦେବେ, ତାକୁ ସୁନ୍ଦର ଭାବରେ 15 ମିନିଟ୍ ଆଉଁସିବେ, ନମସ୍କାର କରିବେ, ଆସିବେ। ଆଉ ମହାଦେବଙ୍କ ସ୍ତୋତ୍ର ପଢ଼ିଲେ ତ ଅତି ବଢ଼ିଆ। ଯଦି କଲେ, 15 ଦିନ ପରେ ଯଦି ଆପଣଙ୍କ ହାଇ ବି ପି ତଳକୁ ଖସିଲା, ବହୁତ ପେସେଣ୍ଟ ତ ମୋର ଉପକୃତ ହେଇଛନ୍ତି ଏବଂ କହିଛନ୍ତି, ଆସିକି କହିଛନ୍ତି, ଫୋନରେ ବି କହିଛନ୍ତି। ଯଦି ସେମାନେ କହିବେ ୟା ଭିତରେ ଯେହେତୁ କିଛି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ, ଏରକମ କଥାକୁ କଥା ନାହିଁ। ତାପରେ ଅନ୍ଧବିଶ୍ୱାସ, ଅନ୍ଧବିଶ୍ୱାସ, ଅନ୍ଧ କେଉଁ ଖରାପ ଜିନିଷଟାକୁ ବିଶ୍ୱାସ କରେ କି? ତେଣୁ ଅନ୍ଧ ନାଁରେ ଯେ ଯୋଡ଼ି ଦେଇ ଗୋଟେ ଅନ୍ଧବିଶ୍ୱାସ କହନ୍ତି, କ'ଣ ଏଇଟା ମୁଁ କିଛି ଆ ମାନେ ବି ବୁଝିପାରେନି। ତେଣୁ ମଧ୍ୟପ୍ରଦେଶର ସାଧ୍ୱୀ ପ୍ରଜ୍ଞା ଠାକୁର କହିଲେ, ମୁଁ ଯେତେବେଳେ ଜେଲରେ ଥିଲି ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ଗୋମୂତ୍ର ଖାଇବାରୁ ମୋର ବ୍ରେଷ୍ଟ କ୍ୟାନ୍ସର ଭଲ ହେଲା। ସେମିତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବି କହନ୍ତି ଗୋମୂତ୍ରରୁ କ୍ୟାନ୍ସର ଭଲ ହେଉଛି। ଗୁଜୁରାଟର ଜଣେ ସାଇଣ୍ଟିଷ୍ଟ ମଧ୍ୟ କହୁଥିଲେ ଯେ ଗୋମୂତ୍ର କ୍ୟାନ୍ସର ଭଲ କରେ। ଛାଡ଼ନ୍ତୁ ସେ କଥା, ବର୍ତ୍ତମାନ ଯିବା, ଆପଣ ନିଜେ ଅନୁଭବ କରନ୍ତୁ। କଥା ହେଉଛି, ବ୍ରଏଲାର କୁକୁଡ଼ା, ଏଇ ଯେଉଁ ତେଲ ମସଲା, ବିଭିନ୍ନ ଭିଟାମିନ୍ ଖାଦ୍ୟ ଆମେ ସବୁ ମଣିଷମାନେ ଦିବାଚର ହେଇକି ରାତିରେ ଖାଇବା, ରାତ୍ରିଚର ହେବା, ପ୍ରବଳ ମଦ ପିଇବା, ସିଗାରେଟ୍ ଟାଣିବା, ଏଇସବୁ ଘଟଣା ଗୁଡ଼ା କ୍ୟାନ୍ସର କାରଣ ହୁଏ। କ'ଣ ହୁଏ ନା, ଆମ ଦେହର ଏଇସବୁ ଜିନିଷ ଖାଇଲେ ଆମ ଦେହର ପ୍ରାକୃତିକ ପ୍ରତିରକ୍ଷା ଶକ୍ତି ଦୁର୍ବଳ ହେଇଗଲେ ଦେହ ଭିତରେ ତିଆରି ହେଉଥିବା ବିଷକୁ, ଏଗୁଡ଼ା ସବୁ ବିଷ ହେଇଥାଏ, ତାକୁ ବାହାର କରି ନପାରିଲେ ସେଇ ବିଷ ବା ଏକ୍ସେସିଭ୍ ଭିଟାମିନ୍ ଦେହର ବିଭିନ୍ନ ଜାଗାରେ ଗଣ୍ଠି ଗଣ୍ଠି ଆକାରରେ ବା ଦୁର୍ବଳ ଜାଗା ଗୁଡ଼ାରେ ଯାଇକି ଜମା ହୁଏ। ତାକୁ ପ୍ରଥମ ଷ୍ଟେଜ୍ରେ କହନ୍ତି ଟ୍ୟୁମାର୍। ସାଧାରଣତଃ ତାକୁ ନେଗ୍ଲେକ୍ଟ କରିଦିଅନ୍ତି ଲୋକ। ତେଣୁ ସେ ସେକେଣ୍ଡ ଷ୍ଟେଜ୍ ବେଳକୁ ଗଲାବେଳକୁ ତାକୁ କୁହନ୍ତି କ୍ୟାନ୍ସର। କେହି ବି ଡାକ୍ତର କହିପାରିବେନି, ଯଦି ତାଙ୍କ ଘର ଲୋକ ହେଇଥିବେ କେଜାଣି, ଫାର୍ଷ୍ଟ ଷ୍ଟେଜ୍ରେ କେହି କ୍ୟାନ୍ସର ପେସେଣ୍ଟ ହସ୍ପିଟାଲ ଆସିଛନ୍ତି ବୋଲି କହିପାରିବେନି। ସେକେଣ୍ଡ ଷ୍ଟେଜ୍ର ଲାଷ୍ଟରେ, ଥାର୍ଡ଼ ଫୋର୍ଥ ଷ୍ଟେଜ୍ରେ ସବୁ କ୍ୟାନ୍ସର ହସ୍ପିଟାଲ ପହଞ୍ଚନ୍ତି। ତେଣୁ ଏଇଭଳିଆ ଷ୍ଟେଜ୍ରେ ଯାଇକରି ପହଞ୍ଚନ୍ତି ଏବଂ ଏଇଆ ହେଲା ତାର କାରଣ। ଏଇସବୁ ଖାଦ୍ୟ, ରାତ୍ରିଚର, ନିଜ ମଣିଷଟା ହେଲା ଦିବାଚର, ସେ ରାତ୍ରିଚର ଭଳିଆ ହେଲେ ସେଇଠୁ କ୍ୟାନ୍ସର ସୃଷ୍ଟି ହୁଏ। ତାହେଲେ କ୍ୟାନ୍ସର ସୃଷ୍ଟିର ମୁଖ୍ୟ କଥା କ'ଣ ନା, ବିଭିନ୍ନ ବିଷାକ୍ତ ଜାତୀୟ ପଦାର୍ଥ ଦେହରେ ଜମା ହେଇକି କ୍ୟାନ୍ସର କାରଣ ହୁଏ। ଆପଣ ନିଜେ ପରୀକ୍ଷା କରନ୍ତୁ ନା ଦିନେ, ଦେଶୀ ଗାଈର ଗୋମୂତ୍ର ଯେଉଁ ବିଧିରେ ଧରିବା କଥା ଧରିକିରି ତାକୁ ଡେଲି 30ରୁ 50 ml, ଏଉଳି ଖାଲି ପେଟରେ ଏବଂ ଘଣ୍ଟେ ଯାଏଁ କିଛି ଖାଇବେନି, ଆର ଓଳି ଖାଲି ପେଟରେ ଘଣ୍ଟେ ଯାଏଁ କିଛି ଖାଇବେନି। ସେ କ୍ୟାନ୍ସର ଥାଉ ନଥାଉ, କିଛି ରୋଗ ଥାଉ ନଥାଉ, ଆପଣ ପିଇକିରି 7 ଦିନ ପରୀକ୍ଷା କରନ୍ତୁ ନା, ଆପଣ ଦେହଟା ହାଲୁକା ଲାଗୁଛି, ଭଲ ଲାଗୁଛି ନା ଲାଗୁନି ନା। ତେଣୁ ଯଦି ଭଲ ହେଉଛି, ବର୍ତ୍ତମାନ ଆମେ ସେଇ ଗୋମୂତ୍ରକୁ କ୍ୟାନ୍ସର ପାଇଁ ଯଦି ଠିକ୍ ବିଧିରେ ବ୍ୟବହାର କରୁ, ସିଏ ଯଦି ଏଇ ଏଇ ଦୋଷ ଗୁଡ଼ାକୁ ସବୁ ବନ୍ଦ କରିଦିଏ, ତାପରେ କ୍ୟାନ୍ସର ପଳେଇଲା। ତେଣୁ ଯେମିତି ଗଳା କ୍ୟାନ୍ସର, ଗଳା କ୍ୟାନ୍ସରରେ ଆପଣଙ୍କର ମୁତ ନେବେ 50 ml, ଆଉ ଗୋଟେ ମଟର ଦାନାର 2 ଗୁଣ ଆକାର ଗୋଟେ ଗୋବର ନେବେ, ପିଓର ଗୋବର, ତଳେ ପଡ଼ିନଥିବ। ତାକୁ ଗୋଳେଇ ଦେଇକି ଡେଲି ଗାର୍ଗଲିଂ କରିବେ ଏବଂ ପିଇଦେବେ। କିଛି ଦିନ ପରେ ଗଳା କ୍ୟାନ୍ସର ଭଲ ହେଇଯାଏ। ତେଣୁ କଥା ହେଉଛି କ'ଣ ନା, ଏଇ ଯେଉଁ କହୁଛନ୍ତି ଯେ ଏହାର ସାଇଣ୍ଟିଫିକ୍ କାରଣ କ'ଣ, ଏଇ ଯେଉଁ ଜନ୍ମ ମୃତ୍ୟୁ ପୁନର୍ଜନ୍ମ, ଯାହାକୁ କି ପ୍ରଜ୍ଞାନନ୍ଦ ତ୍ରିପାଠୀ, ସୁପ୍ରିମକୋର୍ଟର ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍, ଅନୁକୂଳ ବାବା, ଗାୟତ୍ରୀ ସଂସ୍ଥା, ସମସ୍ତେ ପୁନର୍ଜନ୍ମ ଅଛି, ଆତ୍ମା ଅଛି, ଏସବୁ କଥା କହୁଛନ୍ତି, ତାର କ'ଣ ସାଇଣ୍ଟିଫିକ୍ କାରଣ ଅଛି ଯେ ଆମେ ତାକୁ ବିଶ୍ୱାସ କରିବା? ତେଣୁ ଗୋରା ଇଂରେଜମାନେ ଆମ ଦେଶ ସଂସ୍କୃତିକୁ ଯେତେ ନଷ୍ଟ ନ କରିଥିଲେ, ଏ କଳା ଇଂରେଜମାନେ ସେତେ ନଷ୍ଟ କରୁଛନ୍ତି, ଯାହା ପ୍ରାତଃ ସ୍ମରଣୀୟ ରାଜୀବ ଭାଇ ଦୀକ୍ଷିତ କହନ୍ତି। ଗୋଟେ କଥା, ଆପଣ ଦେଶୀ ଗାଈର ଦୁଧକୁ କୁହାଯାଏ ଏ2 ମିଲ୍କ, ବିଦେଶୀ ଗାଈର ଜର୍ସି ଅଲଷ୍ଟନ ଦୁଧ କୁହାଯାଏ ଏ1 ମିଲ୍କ। ଆପଣ 7 ଦିନ ଏ1 ମିଲ୍କ ପିଅନ୍ତୁ, 7 ଦିନ ଏ2 ମିଲ୍କ ପିଅନ୍ତୁ, ଦେଖନ୍ତୁ ନା ଆପଣଙ୍କ ଦେହଟା କେମିତି ଲାଗୁଛି। ଯେମିତି ହଜାର ହଜାର ବର୍ଷ ପୂର୍ବରୁ ଏଇ ଇଂରେଜମାନେ ନ ଆସିବା ଆଗରୁ ଭାରତରେ କୌଣସି ଚିକିତ୍ସା ପଦ୍ଧତି ଥିଲା ନା? ଯେଉଁ ଚିକିତ୍ସା ପଦ୍ଧତି ଥିଲା, ସେଥିରେ ବସନ୍ତ କୁସୁମାକର ରସ, ଲକ୍ଷ୍ମୀବିଳାସ ରସ, ମକର ଧ୍ୱଜ, ମୃତ୍ୟୁ ସଞ୍ଜୀବନୀ ସୁରା, ଚୈବନପ୍ରାସ, ଆହୁରି ବି ଢେର ବି ଅଛି, ଯେଉଁଗୁଡ଼ା ସେଇ ଯେ ଫର୍ମୁଲା ସେ ମୁନି ଋଷି ଆୟୁର୍ବେଦାଚାର୍ଯ୍ୟମାନେ କରିଯାଇଥିଲେ, ସେଇ ଫର୍ମୁଲା ଏପର୍ଯ୍ୟନ୍ତ ଚାଲିଛି। କଥା ହେଉଛି କ'ଣ ନା, ବନ ଏଇ ଯେଉଁ ଗୁଳ୍ମମାନଙ୍କରେ, ଗଛମାନଙ୍କରେ, ବନୌଷଧିମାନଙ୍କରେ ପର୍ଯ୍ୟାବରଣ ବା ପରିବେଶ ଖରାପ ହେତୁ ଔଷଧୀୟ କମ ଗୁଣ କମିଯାଉଥିବାରୁ ତାର ଡବଲ୍ ଡୋଜ୍ ଦିଆଯାଉଛି। କିନ୍ତୁ ସେଗୁଡ଼ା କ'ଣ ଅନସାଇଣ୍ଟିଫିକ୍ ନା? ସେଥିରେ ଦେହ ଭଲ ହେଉନଥିଲା? ଯେମିତି ଛେଳି ମୁତକୁ ବ୍ୟବହାର କରିକି ଆଗରୁ ଯକ୍ଷ୍ମା ରୋଗୀ ଭଲ ହେଉଥିଲେ, ଛେଳି ମାଂସ ଖାଉଥିଲେ, ଛେଳି ମୁତ ବ୍ୟବହାର କରୁଥିଲେ, ରାଜହଂସ ଅଣ୍ଡା, ନୀଳ କଇଁ ଏସବୁ ବ୍ୟବହାର କରୁଥିଲେ ଯକ୍ଷ୍ମା ରୋଗୀ ଭଲ ହେବା ପାଇଁ। ଯେଉଁ ଯକ୍ଷ୍ମା ରୋଗୀ ଏଥିରେ ଭଲ ହେଉଥିଲେ, ସେମାନେ ହଳ ଫାଳ କରିବା ସହ ସବୁ ଲେବର କରିପାରୁଥିଲେ। କିନ୍ତୁ ଆଙ୍କ ସାଇଣ୍ଟିଫିକ୍ ମେଡ଼ିସିନରେ ଯେଉଁ ଯକ୍ଷ୍ମା ରୋଗୀ ଭଲ ହେଉଛନ୍ତି, ଭଲ ହେଇକି କିଛି ଦିନ ବଞ୍ଚୁଛନ୍ତି ସତ, କିନ୍ତୁ ସେଇଭଳି ଆଉ ପରିଶ୍ରମ କରିପାରୁଛନ୍ତି କି? ତେଣୁ ଭାରତ ହେଲା ଗୋଟେ ଆଧ୍ୟାତ୍ମିକ ଦେଶ। ଆମ ଭାରତୀୟ ବୈଜ୍ଞାନିକ ମୁନି ଋଷିମାନେ କହନ୍ତି, ଖୋଲା ଆଖିରେ ଯାହା ଦେଖାଯାଏ ତାହା ମିଛ, ଆଖି ବୁଜି ତପସ୍ୟା ଦ୍ୱାରା ଯାହା ଜଣାଯାଏ ତାହା ହେଉଛି ଧ୍ରୁବ ସତ୍ୟ। ତେଣୁ ଗାଈ ମୂତ୍ରରେ କ୍ୟାନ୍ସର ଭଲ ହୁଏ ଯଦି ସାଇଣ୍ଟିଫିକ୍ ନୁହେଁ, ତାହେଲେ କେଉଁ ସାଇନ୍ସ କହିଲାଣି କି ଦେଶୀ ଗାଈ ମୂତ୍ର ଖରାପ ବୋଲି? ହଳଦୀରେ ଥିବା କର୍କ୍ୟୁମିନ୍, ଗେଣ୍ଡୁ ପତ୍ର ରସ, ଏଗୁଡ଼ା କ'ଣ ଅନସାଇଣ୍ଟିଫିକ୍? ତେଣୁ ସେ କଥା ନୁହେଁ। ଆପଣ ଇହଲୋକ ପରଲୋକରୁ ମୁକ୍ତି, ଯେମିତି ଘରେ ବାସ୍ତୁ, ଇହଲୋକ ପରଲୋକରୁ ମୁକ୍ତି ପାଇବା ପାଇଁ ହେଲେ ଘରେ ଦେଶୀ ଗୋମାତା ରଖନ୍ତୁ। ଦେଶୀ ଗୋମାତା କିଛି ନହେଲେ ବି ଆପଣଙ୍କ ବାସ୍ତୁ ଦୋଷକୁ ଦୂର କରେ। ଦେଶୀ ଗୋମାତା ରହିଲେ ସେମିତି ମାରାତ୍ମକ ରୋଗ ବ୍ୟାଧି ଘରକୁ ମଧ୍ୟ ଆସେନି। ଦେଶୀ ଗୋମାତାର ବହୁତ ଉପକାର। ୟାର ସାଇଣ୍ଟିଫିକ୍ ରିଜିନ୍ ବି ଦିନେ ବାହାରିବ। ସେମାନେ କହିଦିଅନ୍ତି, ବର୍ତ୍ତମାନ ଆମେରିକା, ଜର୍ମାନ କି ଇଂଲଣ୍ଡ ଏମାନେ କହନ୍ତୁ ଦେଶୀ ଗାଈ ମୁତ ଏଟାକୁ ସେଟା, ସାଙ୍ଗେ ସାଙ୍ଗେ ଆମ ଭାରତୀୟ ବୈଜ୍ଞାନିକମାନେ କହିଯିବେ, ହଁ, ସେଟା ଠିକ୍। ସିଏ ଯେହେତୁ କିଛି କହିନାହାନ୍ତି, ଇଏ ତା ଉପରେ ଗୋଟେ ଅନ୍ଧବିଶ୍ୱାସ ଅନ୍ଧବିଶ୍ୱାସ ଭଳିଆ ଶବ୍ଦକୁ ଯୋଡ଼େଇକି ଏଭଳିଆ କଥାବାର୍ତ୍ତା କରୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଗୋମାତା ଆପଣମାନଙ୍କର ଆଶୀର୍ବାଦିକା ହୁଅନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେଉ।